ସାହିତ୍ୟିକ ଓ ଗବେଷକଙ୍କ ସର୍ଜନ ସେମାନଙ୍କୁ କାଳଜୟୀ କରେ ବୋଲି ଆଜି ବରଗଡ଼ର ବିଂଶତମ ପୁସ୍ତକ ମେଳାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ଡକ୍ଟର ମହାଦେବ ଜୟସ୍ୱାଲ। ଗାନ୍ଧୀ ସ୍ମୃତି ପାଠାଗାର ସଭାପତି ବିମ୍ବାଧର କୁଅରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଡକ୍ଟର ଜୟସ୍ୱାଲ କହିଥିଲେ ଯେ ଆଜି ମଧ୍ୟ କବି ଗଙ୍ଗାଧରଙ୍କୁ ସମସ୍ତେ ମନେ ରଖିଛନ୍ତି। ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ବିଭିନ୍ନ ମେଧା ଓ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ଚଳିତ ବର୍ଷର ସ୍ମୃତି ସମ୍ମାନ ପାଇଁ ମନୋନୀତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ବାଲୁକେଶ୍ୱର ମିଶ୍ର ସ୍ମୃତି ସମ୍ମାନ ପାଇଁ ସଂକଳ୍ପ ପରିବାର, ଗଙ୍ଗାଧର ସାହିତ୍ୟ ସମ୍ମାନ ପାଇଁ ଡକ୍ଟର ଶେଷ ମେହେର ମନୋନୀତ ହୋଇ ଅତିଥିମାନଙ୍କ ଦ୍ୱାରା ସ୍ମୃତି ଫଳକ, ଅଙ୍ଗବସ୍ତ୍ର, ସ୍ମାରକୀ ଓ ନଗଦ ରାଶି ସହ ସମ୍ବୋଧିତ ହୋଇଥିଲେ। ପାଠାଗାର ପକ୍ଷରୁ ଏହି ପୁସ୍ତକ ମେଳାକୁ ସଫଳ କରିବାରେ ସାହାଯ୍ୟ ଓ ସହଯୋଗ କରିଥିବା ବିଭିନ୍ନ ବିଭାଗକୁ ସ୍ମୃତି ଫଳକ ଦେଇ ସମ୍ମାନିତ କରାଯାଇଥିଲା। ଦେବଦତ୍ତ ମିଶ୍ର, ପ୍ରେସିଡେଣ୍ଟ ସେମ୍ରଫ ସ୍କୁଲ ବରଗଡ଼। ଏଇଟା ଆମର ବିଂଶତମ ପୁସ୍ତକ ମେଳା ବରଗଡ଼ରେ ଆୟୋଜିତ କରାହେଉଛି ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ। ଆଉ ବହୁତ ଆନନ୍ଦ ଉନ୍ମାଦ ସହିତ ବିଗତ 10 ଦିନ ହେଲା ପୁସ୍ତକ ମେଳା ଚାଲିଛି। ଆମେ ସେମ୍ରଫ ସ୍କୁଲ ବୋଲେ ବି ଏଇ ଜାଗାରେ ଗୋଟେ ଷ୍ଟଲ ଦେଇଛୁ। ଆମର ମୋଟିଭ୍, ଆମର ଭିଜନ ଫର୍ ଦି ଏକାଡେମିକ ସେସନ 2024-2025 ଆମର ଆଗର ଆକ୍ସନ ପ୍ଲାନ କିନ୍ତୁ ସେଇ ଜାଗାରେ ଆମେ ବରଗଡ଼ର ଜନସାଧାରଣଙ୍କୁ ବୁଝାବାର ଲାଗି ବୋଲିକିରି ଆମ ଷ୍ଟଲଟା ଏଇ ଜାଗାରେ ଖୋଲା ହେଇଛି। ବହୁତ ସୁନ୍ଦର ଆୟୋଜନ କରାହେଇଛି ପୁସ୍ତକ ମେଳା ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ। ବହୁତ ଲୋକ ଆସୁଛନ୍। ପୁସ୍ତକ ମେଳା ଆଜି ସମାପ୍ତ ହେଲା, ଦିନ ଧରିକିରି ଯେଉଁ ଚାଲିଲା ସେଥିରେ ପୁସ୍ତକ ମେଳାର ଡେ ବାଇ ଡେ ଆଉ ଆଜି ତାର ଅନ୍ତିମ ଦିବସରେ ବି ଲୋକଙ୍କର ଆଗ୍ରହ ଗୁଣା ନୁହେଁ, ଜଲ୍ଦି ସରିଗଲା ଭଳିଆ ଲୋକଙ୍କୁ ଲାଗୁଛି। ତ ଏଥିରେ କେବଳ ଗୁଣାତ୍ମକ ଦୃଷ୍ଟିରୁ ଆଉ କଲେବର ମାନେ ଭିଡ଼ ଦୃଷ୍ଟିରୁ ଏ ଦୁଇ ଦୃଷ୍ଟିରୁ ପୁସ୍ତକ ମେଳାଟା ଆଜି ଆମ ସମସ୍ତଙ୍କ ଲାଗି ଉପାଦାୟ ହେଇଛେ। ମୋର ଲାଗି ନୂଆ ନାଇଁ ସେ ବହି କିଣିବାର ଲାଗି ମୁଇଁ ଭବାନୀପାଟଣାନୁ ଏନ୍କେ 2 ଥର ଆଗରୁ ଆସିଛେ, 2012-2014। ତ ଏ ପୁସ୍ତକ ମେଳାରେ ମୁଁ ଗୋଟେ ଜିନିଷ ଦେଖୁଛେ, ବାକି ମୁଇଁ ତ କାଲକାଟା ବୁକ୍ ଫେୟାର ତକ ବି ପ୍ରାୟ ଯାଇସି କିଣିବାର ଲାଗି, ଭୁବନେଶ୍ୱର ପୁସ୍ତକ ମେଳା ଯାଉଛେ, ଇନକେ ଆସୁଛେ, ବଲାଙ୍ଗୀର ବି ହେଲେ ଇନ ଗୋଟେ ମାହୁଲ ମୁଇଁ ଦେଖୁଛେ ଯେ ଖାଲି ପୁସ୍ତକ ମେଳା ନାଇଁ ହେବାର ଆଉ ବହି କିଣା ବିକାର ଗୋଟେ ପେଣ୍ଠ ନାଇଁ। ସେଇଟା ଇନ ବହି କିଣା ବିକା ସାଙ୍ଗେ ପାଠକ ତିଆରି, ଶ୍ରୋତା ତିଆରି ଏବଂ ପାଠ ମନସ୍କ ବହି ମନସ୍କ ଜୀବନଟେ ବଞ୍ଚବାର ଲାଗି ପ୍ରେରଣା ବି ଦଉଛେ ବରଗଡ଼ ପୁସ୍ତକ ମେଳା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।